ତାର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଆନନ୍ଦ ଅନୁଭବ କରେ। ମା ଆନନ୍ଦ ହେଲେ ଶିଶୁ ଆନନ୍ଦିତ ହେବ। ସେଥିପାଇଁ ପୁରା ପୁରୁଣା ଲୋକମାନେ କହୁଥିଲେ, ଯେଉଁମାନେ ବୁଢ଼ୀ ବୁଢ଼ୀ ଶାଶୁମାନେ ଥିଲେ, କହନ୍ତି, ମାଲୋ, ପେଟରେ ଛୁଆଟିଏ ଅଛି, ନଦୀ ପାର ହେବୁ ନାହିଁ, ଗଭୀର କୂଅକୁ ଚାହିଁବୁ ନାହିଁ, ଗାଡ଼ି ମଟରରେ ବସିକରି ଯିବୁ ନାହିଁ, କାଳେ ରିଆକ୍ସନ୍ ହେବ। ତେଣୁ ଶିଶୁ ଉପରେ ତାର ପ୍ରଭାବ ପଡ଼ିବ। ଯଦି ଶିଶୁ ଭୟଭୀତ ହୁଏ, ତାହେଲେ ମା ଉପରେ, ମା ଯଦି ଭୟଭୀତ ହୁଏ, ଶିଶୁ ଉପରେ ପ୍ରଭାବ ପଡ଼େ। ମୋର ଗୋଟିଏ ପୁସ୍ତକ ଅଛି, ଆମ ଶିଶୁ ଓ ଆମର କର୍ତ୍ତବ୍ୟ। ପୁସ୍ତକଟି ମୁଁ ଆପଣଙ୍କୁ ଦେଖାଇ ପାରେ। ଏ ହେଉଛି ସେ ପୁସ୍ତକ, ଯେଉଁ ପୁସ୍ତକରେ ଗବେଷଣା କରି ମୁଁ ଲେଖିଛି ଯେ କିଭଳି ଭାବରେ ମା ଉପରେ ପ୍ରଭାବ, ଶିଶୁ ଉପରେ ପ୍ରଭାବ ପଡ଼ୁଛି। ଅର୍ଥାତ୍ ମା ଟିଭିରେ ଦେଉଥିବା ଯେଉଁ ସିରିଏଲ୍ ଗୁଡ଼ିକ ଅଛି, ରକ୍ତାକ୍ତ ସଂଘର୍ଷର କୌଣସି ସିରିଏଲ୍ ଦେଖିବେ ନାହିଁ, ପିକ୍ଚର ଦେଖିବେନି, ଯେଉଁଥିରେ କି ମା ଭୟଭୀତ ହେବେ। ମାଙ୍କ ଦେହରେ ଯଦି ଭାଇବ୍ରେସନ୍ କ୍ରିଏଟ୍ ହେଲା, ତା ଶିଶୁ ଉପରେ ପ୍ରଭାବ ପଡ଼ୁଛି। ଆଧ୍ୟାତ୍ମିକ ଚ୍ୟାନେଲ୍, ଯେମିତି ପ୍ରାର୍ଥନା ଚ୍ୟାନେଲ୍ ଦେଖାଉଛନ୍ତି, ଅମୃତ ସାଗର ବିନ୍ଦୁ, କେତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖାଉଛନ୍ତି, ତାକୁ ଦେଖିଲେ ଶିଶୁ ବଳଶାଳୀ ହେବ, ବୁଦ୍ଧିମାନ ହେବ, ପଜିଟିଭ୍ ଭାଇବ୍ରେସନ୍ ଆସିବ ତା ଭିତରେ। ଏମିତି ହବନି ତ, ଏମିତି ଦେଖୁ ଦେଖୁ ମାନେ ଆଧ୍ୟାତ୍ମିକ ଦିଗରେ ଯାଉ ଯାଉ ଶିଶୁ ଟିକେ ଯୋଗୀ ହେଇଯିବ? ବିଲକୁଲ ହେଇପାରେ, ଅସମ୍ଭବ ନୁହେଁ। ଯଦି ସବୁ ଶିଶୁ ଯୋଗୀ ହେଇଗଲେ, ତାହେଲେ ଏ ସଂସାରକୁ ଭୋଗ କରିବ କିଏ, ଭୋଗୀ ହବ କିଏ? ତାହା ତ ଆମ ପାଇଁ ଦରକାର ଅଛି। ସବୁ ଶିଶୁ ଯେ ଯୋଗୀ ହେଇଯିବେ, ଏ କଥା ପ୍ରସଙ୍ଗ ଉଠୁନି। କିନ୍ତୁ ଆପଣ ଦେଖନ୍ତୁ, ଯୋଗୀ ହେବାଟା ଭୁଲ ନୁହେଁ। ଯୋଗୀ ହେଲେ ଯେ ଜଣେ ରାଜନୀତି କରିପାରିବନି, ସେ କଥା ଇତିହାସ ଆପଣଙ୍କୁ ଜଣେଇ ଦେଇଛି। ତେଣୁ ଯୋଗୀ ହେଲେ ସବୁକିଛି ଜଣେ କରିପାରିବ। ଜଣେ ଯୋଗୀ ଭଲ ଶିକ୍ଷକ ହେଇପାରିବ, ଜଣେ ଯୋଗୀ ଭଲ ଗୃହସ୍ଥ ବି ହେଇପାରିବ। ଆମର ଆଚାର୍ଯ୍ୟ ବଶିଷ୍ଠଙ୍କ କଥା ଦେଖନ୍ତୁ। ତାଙ୍କର ଛଅଟି ସନ୍ତାନ ଥିଲେ, ତାଙ୍କର ପତ୍ନୀ ଥିଲେ, ତେଣୁ ସେ କେତେ ସୁନ୍ଦର ପରିବାର ତିଆରି କରିପାରିଥିଲେ। ଯୋଗୀ ହେବାଟା ଭୁଲ ନୁହେଁ। ଯଦି ସମସ୍ତେ ଆଧ୍ୟାତ୍ମିକ ଚ୍ୟାନେଲ ଦେଖନ୍ତି, ଭାଗବତ ପଢ଼ନ୍ତି, ଗୀତାକୁ ଆପଣେଇ ନିଅନ୍ତି, ତାହେଲେ ତାଙ୍କ ପରିବାର ତ ସୁଖୀ ହେଇପାରିବ। ଆମର ତ ସେଇଟା ହିଁ ଲକ୍ଷ୍ୟ। ଯଦି ଆପଣଙ୍କର ମନରେ ଆଉ କିଛି ପ୍ରଶ୍ନ ରହିଛି, ଆପଣ ସିଧାସଳଖ ପଚାରି ବୁଝିପାରନ୍ତି। ମୋର ପ୍ରଶ୍ନ କି ଯେ ଆପଣଙ୍କ ପାଖରେ, ଯଦି ଆମ୍ବ ଗଛରୁ ଆମ୍ବ ଫଳେ କି ପଣସ? ଯଦି ଆମ୍ବ, ତେବେ ରାକ୍ଷସ ଔରସରୁ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଜନ୍ମ ନେଲେ କିପରି? ବାବରେ! ସୁନ୍ଦର ପ୍ରଶ୍ନ। ସୁନ୍ଦର ପ୍ରଶ୍ନ। ଆମ୍ବ ଗଛରେ ଆମ୍ବ ଫଳେ କି ପଣସ ଫଳେ, ଏ ପ୍ରଶ୍ନ ତ ମତେ ଗୋଟେ ଅଡ଼ୁଆରେ ପକାଇଦେଲା। ଆମ୍ବ ଗଛରେ କେବେ ପଣସ ଫଳିବନି। ଆମ୍ବ ଗଛରେ ଆମ୍ବ ଫଳିବ। ଆମ୍ବ ଫଳିବ। ପଣସ ଗଛରେ ପଣସ ଫଳିବ। କିନ୍ତୁ ଯଦି ଏକଥା ସମ୍ଭବ, ତାହେଲେ ରାକ୍ଷସ ହିରଣ୍ୟ କଶିପୁ ଗର୍ଭରେ ଭକ୍ତ ପ୍ରହ୍ଲାଦ ସ୍ଥାନ ପାଇଲା କେମିତି? ମୋର ମନେ ପଡ଼ୁଛି, ଆମେ ଅତୀତରେ ଯେତେବେଳେ ଗୋଟିଏ କଲେଜରେ ଅଧ୍ୟକ୍ଷ ଥିଲୁ, ସେତେବେଳେ ବଲାଙ୍ଗୀର ଅଞ୍ଚଳରେ ଗୋଟେ ରିଟାୟାର୍ଡ଼ ଟିଚର୍ସ ଆସୋସିଏସନରୁ ଏହି ପ୍ରକାର ଗୋଟେ କୋଶ୍ଚିନ୍ ଆସିଥିଲା। ଆମେ ଦୁଇଟି ପୁରାଣ ଆଧାରରେ ମୁଁ ତାଙ୍କର ଉତ୍ତର ଦେଇଥିଲି। ଆମର ନୃସିଂହ ପୁରାଣ ବା ପଦ୍ମ ପୁରାଣ, ଏଥିରେ ବି କିଛି ପ୍ରସଙ୍ଗ ଅଛି। ହିରଣ୍ୟକଶିପୁ ଯଦିଓ ରାକ୍ଷସ, କିନ୍ତୁ ଶିବଭକ୍ତ ଥିଲା। ଏକଦା ସିଏ ଯାଇଥିଲା ଅରଣ୍ୟକୁ ତପସ୍ୟା କରିବା ପାଇଁ। ଓମ୍ ନମଃ ଶିବାୟ, ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍, ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ମହାମୃତ୍ୟୁଞ୍ଜୟ ପାଠ କରିବା ସହିତ ଯେତେବେଳେ ସେ ଓମ୍ ନମଃ ଶିବାୟ କହିଦିଏ, ଏହି ସମୟରେ ଗୋଟିଏ ଶୁଆ ଉଡ଼ି ଆସି ତାଙ୍କ କାନ୍ଧରେ ବସି ତାଙ୍କ କାନରେ କହିଲା, ନାରାୟଣ ନାରାୟଣ। ଚମକି ପଡ଼ିଲା, କିଏ ରେ? ନାରାୟଣ ଶବ୍ଦ କିଏ କହିଲା? ଯଦିଓ ହିରଣ୍ୟାକ୍ଷ ହିରଣ୍ୟକଶିପୁର ଭାଇ ଥିଲା, ତାକୁ ଭଗବାନ କୃଷ୍ଣଚନ୍ଦ୍ର ମାରି ଦେଇଥିବା କାରଣରୁ ନାରାୟଣଙ୍କ ଉପରେ ହିରଣ୍ୟକଶିପୁର ପ୍ରଚଣ୍ଡ ରାଗ ଥିଲା। ନାରାୟଣ ଶବ୍ଦ ଶୁଣିବା ମାତ୍ରେ ହାଣି ଦେଉଥିଲା, କରବାଳ ବାହାର କରିକି ହାଣି ଦେଉଥିଲା। କିଏ ସେ କହିଲା ନାରାୟଣ ଶବ୍ଦ? ତାପରେ କହିଲା, ଓହୋ, ଶୁଆଟା ଉଡ଼ି ଯାଉଛି। ପୁନର୍ବାର ବସିଲା, ଆଉ ଥରେ ଓମ୍ ନମଃ ଶିବାୟ। ଏପଟ କାନ୍ଧରେ ବସି ଶୁଆ କହିଦେଲା, ନାରାୟଣ ନାରାୟଣ। ଶୁଆ ତ ଛୋଟିଆ ନୁହେଁ, ନିଜେ ସ୍ୱୟଂ ଶୁକମୁନି। ତେଣୁ ଶୁଆ ଯେତେବେଳେ କାନରେ କହିଲା, ତାକୁ ବା କିଏ ପ୍ରତିରୋଧ କରିବ? ହିରଣ୍ୟକଶିପୁର ତା କର୍ଣ୍ଣ ଗହ୍ୱରରେ ବାର ବାର ନାରାୟଣ ଶବ୍ଦ ପ୍ରତିଧ୍ୱନିତ ହେଲା, ନାରାୟଣ ନାରାୟଣ ନାରାୟଣ। ଏଭଳି ହେଲା ଯେ ଗୋଟେ ଛୋଟ ଉଦାହରଣ ଦେଉଛି ଆଜ୍ଞା। ଆପଣଙ୍କୁ ଜଣେ କେହି ଶୋଧିଦେବ, ଗୋଟେ ଖରାପ ଶବ୍ଦରେ ଶୋଧିଦେଲା, ଯେମିତି କହିଦେଲା, ଆପଣ କହିଲେ, କ'ଣ ମୋତେ ଏଇଟା କହିଦେଲା? ବାରମ୍ବାର ସେଇ ଶବ୍ଦଟା ଆପଣଙ୍କୁ ଶୁଭିବ। ଆପଣ ମନରେ ଭାବିବେ, କାହିଁକି ନା ସିଏ ରାଗରେ କହିଛି ଯଦି ସେଇଟା ଶୁଭିବ। ଭଲରେ ଯଦି କେହି ପ୍ରଶଂସା କରି କହିଲା, ଆପଣ କେତେ ସୁନ୍ଦର, ବାহ, ମୋତେ ସୁନ୍ଦର କହିଲା, ସେଇଟା ବି ମନେ ପଡ଼ିବ। ହିରଣ୍ୟକଶିପୁର ବାର ବାର ମନେ ପଡ଼ୁଛି ନାରାୟଣ ନାରାୟଣ। ଆଉ ତପସ୍ୟା କରିପାରିଲାନି। ଯୁଆଡ଼େ ଦେଖିଲା ନାରାୟଣର ରୂପ ଅନୁଭବ କରୁଛି, କାନରେ ବାର ବାର ନାରାୟଣ ଶବ୍ଦ ପ୍ରତିଧ୍ୱନିତ ହେଉଛି, ନାରାୟଣ ନାରାୟଣ ଚିନ୍ତା କରୁଛି। ଅନାୟାସ ପାଟିରୁ ବାହାରି ପଡ଼ିଲା, ହା ନାରାୟଣ, ହା ନାରାୟଣ। ଏଇ ପ୍ରକାର ସେ ଚିନ୍ତା କରୁଛି। ଘରକୁ ଫେରି ଆସିଛି ସ୍ୱର୍ଣ୍ଣଝରିରେ ରାଣୀ କୟାଦ ଜଳ ଧରିକିରି ଅପେକ୍ଷା କରିଛନ୍ତି, ସ୍ୱାମୀ ଆସୁଛନ୍ତି, ପାଦ ଧୋଇଦେବି। ପାଦ ଧୋଇଦେଲା ବେଳକୁ ହିରଣ୍ୟକଶିପୁର ପାଟିରୁ ବାହାରି ପଡ଼ିଲା, ହା ନାରାୟଣ। ଚମକି ପଡ଼ିଲେ ରାଣୀ କୟାଦ, ସ୍ୱାମୀ ଆପଣ ନାରାୟଣ ଶବ୍ଦ କହୁଛନ୍ତି? ଆଶ୍ଚର୍ଯ୍ୟ ହେଇଗଲେ। ହିରଣ୍ୟକଶିପୁ କହୁଛି, ହଁ ରାଣୀ, ଗୋଟେ ଶୁଆ ମୋତେ ତପସ୍ୟା କରେଇ ଦେଲାନି, ମୋ କାନରେ ସେ କାନ୍ଧରେ ବସି ମୋ କାନରେ କହୁଛି ନାରାୟଣ ନାରାୟଣ। ରାଣୀ କୟାଦଙ୍କର ସାଙ୍ଗେ ସାଙ୍ଗେ ଦେହରେ ତରଙ୍ଗ ସୃଷ୍ଟି ହେଲା। ମନେ ପଡ଼ିଗଲା ନାରଦ ମହର୍ଷିଙ୍କର କଥା। ଯେତେବେଳେ ନାରଦ ମହର୍ଷିଙ୍କ ଥିଲେ ଆଶ୍ରମରେ ଥିଲେ, ନାରଦ କହିଥିଲେ, ଶୁଣ ରାଣୀ କୟାଦ, ଯେଉଁଦିନ ତୁମ ସ୍ୱାମୀଙ୍କ ମୁଖରୁ ତୁମେ ନାରାୟଣ ଶବ୍ଦ ଶ୍ରବଣ କରିବ, ସେଇଦିନ ସ୍ୱୟଂ ଭଗବାନ ଆସି ତୁମ ଗର୍ଭରେ ସ୍ଥାନ ପାଇବେ। ବାରବାର ପ୍ରଶ୍ନ କରୁଛନ୍ତି, ସ୍ୱାମୀ ସତରେ କ'ଣ ଶୁଆ କଥା କହିଲା? ନା ହଁ କହିଲା। କ'ଣ କହିଲା? ନାରାୟଣ ନାରାୟଣ ନାରାୟଣ। ଶୁଆ କଥା କହିଲା? ନା ହଁ କହିଲା। କ'ଣ କହିଲା? ନା ନାରାୟଣ ନାରାୟଣ। ମୁଖରେ ନାରାୟଣ ଶବ୍ଦ, ମନରେ ନାରାୟଣ ଭାବ। ଏହି ସମୟରେ ରାଣୀ କୟାଦଙ୍କର ଶ୍ରଦ୍ଧା କାରଣରୁ ସେଇ ସମୟରେ ତାଙ୍କର ବିନ୍ଦୁ ସଞ୍ଚାର ହେଲା ଗର୍ଭରେ, ଯାହାଫଳରେ କି ଗାଡ଼ିଆରେ ବି ପଦ୍ମ ଫୁଟିଲା, ଏ ଆମ୍ବ ଗଛରେ ବି ପଣସ ଫଳିଲା। ତେଣୁ ବହୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ମାତୃଗର୍ଭରେ ଯେତେବେଳେ ବିନ୍ଦୁ ସଞ୍ଚାର ହେଉଛି ସେହି ସମୟରୁ ମା ସତର୍କ ରହିବା ଦରକାର। କାହିଁକି ନା ମାଆର ମନୋଭାବର ପ୍ରଭାବ ଶିଶୁ ଉପରେ ପଡ଼ୁଛି। ତେଣୁ ଯେତେବେଳେ ମା ଚିନ୍ତା କରୁଛନ୍ତି ମୋ ପିଲାକୁ ଭଲରେ ରଖିବି, ସେ ସଜାଗ ରହିବେ। କେଉଁ ଚିତ୍ର ଦେଖିବେ, କେଉଁଟା ଦେଖିବେନି, କ'ଣ ଖାଇବେ, କ'ଣ ଖାଇବେନି, ମାତୃଗର୍ଭରେ ଥିଲାବେଳେ ଶିଶୁ ମା ସତର୍କତା ଅବଲମ୍ବନ କରିବେ। ମୁଁ ଗୋଟେ ଛୋଟ ଉଦାହରଣ ଦେବି। ହାଇସ୍କୁଲରେ ମୁଁ ଗୋଟେ ହାଇସ୍କୁଲରେ ଶିକ୍ଷକତା କରୁଥିଲା ବେଳେ ଜଣେ କର୍ମଚାରୀଙ୍କ ଘରକୁ ଆମେ ଖାଇବା ପାଇଁ ଯାଇଥିଲୁ। ତାଙ୍କର ଏକୋଇଶିଆ ଥାଏ। ଦେଖିଲି ତାଙ୍କ ବେକରେ ଗୋଟେ କଟା ଦାଗ, ଏକୋଇଶିଆ ଛୁଆର ବେକରେ ଗୋଟେ କଟା ଦାଗ। ମୁଁ କହିଲି ଏଇଟା କ'ଣ ଏମିତି ହେଇଛି, ତାର କାରଣ କ'ଣ? ସେ କହିଲେ ଆମେ ଜାଣିନୁ, ତା ଜନ୍ମରୁ ଅଛି। ଟିକେ ଗବେଷଣା କରିବାକୁ ଇଚ୍ଛା ହେଲା। ବିଭିନ୍ନ ପ୍ରଶ୍ନ ପଚାରିଲା ପରେ ଜାଣିଲି ସେଦିନ ଜାନୁଆରୀ 1 ତାରିଖ ହେଇଥାଏ। ଆଉ ସ୍ୱାମୀ ସ୍ତ୍ରୀ ଯାଇଥିଲେ ଇଞ୍ଜେକ୍ସନ୍ ନେଇକରି ସେ ମାଆଙ୍କୁ ନେଇକରି ଆସିବା ପାଇଁ। ଦେଖିଲେ ରାସ୍ତା କଡ଼ରେ ମାଂସ କଟା ହେଉଛି। କହିଲେ ଆଜି ଜାନୁଆରୀ 1 ତାରିଖ, ଟିକେ ମାଂସ ନେଇଯିବା ଖାଇବା। ସ୍ୱାମୀ ସେଠି ସ୍କୁଟର ଥୋଇଲେ, ସ୍ୱାମୀ ଛିଡ଼ା ହେଇଛନ୍ତି, ସ୍ତ୍ରୀ ଛିଡ଼ା ହେଇଛନ୍ତି। ମାଂସ ଦୋକାନୀ କହିଲା, ସାର୍ ଆସନ୍ତୁ ଆସନ୍ତୁ, ଭଲ ମାଂସ କାଟିଦେବି, ଏଇଟା ନେଇଯିବେ। ଏହି ସମୟରେ ସେ ଜୀବଟାକୁ ଟେକି ନେଇଗଲେ। ଦୁଇ ଜଣ ଧରିଛନ୍ତି ଭିଡ଼ିକିରି, ତା ବେକକୁ ଜଣେ କଚକଚ କରି କାଟୁଛି, ରକ୍ତ ଗୁଡ଼ାକ ଚରଚର ବୋହି ଯାଉଛି। ଏ ସ୍ତ୍ରୀ ଟିକେ ଦେଖୁଛନ୍ତି, କହିଲା ଆହା କ'ଣ କି ଛଟପଟ ହେଉଛି ଜୀବଟା, ଦେହଟା ଶୀତେଇ ଉଠିଲା। ଦେଖିପାରିଲେନି, ମୁହଁରେ ଲୁଗା ଦେଇଦେଲେ, କିନ୍ତୁ ବାର ବାର ସେ ଦୃଶ୍ୟଟା ମନେ ପଡ଼ୁଛି। ମାଂସ ଆଣିଲେ, ବେସର ବାଟୁଛନ୍ତି ମନେ ପଡ଼ୁଛି, ତରକାରୀ ତିଆରି କରୁଛନ୍ତି ମନେ ପଡ଼ୁଛି, ଖାଇଲା ବେଳେ ବି ମନେ ପଡ଼ୁଛି। କହିଲେ ନା ଖାଇବି ନାହିଁ। କିନ୍ତୁ ଶାଶୁ କ'ଣ ଛାଡ଼ନ୍ତି? ଗର୍ଭରେ ସନ୍ତାନ ଥିଲେ ଶାଶୁମାନେ ଟିକେ ବୁଝେଇକିରି ଖୋଇ ଦିଅନ୍ତି। ତେଣୁ ବୁଝେଇ ବୁଝେଇ ଖୋଇଦେଲେ। କହିବା ବାହୁଲ୍ୟ, ଏତେ ପ୍ରଭାବ ପଡ଼ିଲା ଯେ ଶିଶୁ ବେକକୁ କିଏ କାଟିଦେଲା ଭଳି ଗୋଟେ ଦାଗ ହେଇଛି। ବହୁତ ଡେଞ୍ଜରିୟସ୍। ଜନ୍ମରୁ 3 ମାସ ଭିତରେ ମା ବହୁତ ସତର୍କତା ଅବଲମ୍ବନ କରିବା ଦରକାର। କହିବାର ତାତ୍ପର୍ଯ୍ୟ, ମାତୃଗର୍ଭର ଜ୍ଞାନ ବହୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଜ୍ଞାନକୁ ଆମେ ସେତେବେଳେ ଦେଇଥିବା ସେ ତାହା ତା ପରବର୍ତ୍ତୀ ଅବସ୍ଥାରେ ପ୍ରତିଭାତ ହେବ। ତେଣୁ ଭାଗବତ ପଢ଼ାନ୍ତୁ, ଗୀତା ପଢ଼ାନ୍ତୁ ମାଆଙ୍କୁ, ଗରୁଡ଼ ପୁରାଣ ପଢ଼ାନ୍ତୁ, ସୂର୍ଯ୍ୟ ପୁରାଣ ପଢ଼ାନ୍ତୁ। ଇଏ ଚାରୋଟି ବହୁ ଗୁରୁତ୍ୱପୂର୍ଣ୍ଣ। ମାଆର ଗର୍ଭରେ ସନ୍ତାନ ଥିଲାବେଳେ ମାଆଟିଏ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୁରାଣ, ଗରୁଡ଼ ପୁରାଣ ପଢ଼ନ୍ତି, ତାହେଲେ ସେ ପିଲା ଜ୍ଞାନୀ ହେବ, ତାର ବ୍ରେନ୍ ଫାଷ୍ଟ କାମ କରିବ। ଭାଗବତ ପଢ଼ିଲେ ତାର ଧୀଶକ୍ତି ବଢ଼ିବା ସହିତ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇବ। ଗୀତା ପଢ଼ିଲେ ତାର ନିର୍ମାଣ କରିବା ବା ନିର୍ଣ୍ଣୟ କରିବାର ଶକ୍ତି ବଢ଼ିବ। କାରଣ କେତେ ବଡ଼ ବଡ଼ ମହାପୁରୁଷ ଗୀତାକୁ ଧରିକିରି ଆଗକୁ ଯାଇଛନ୍ତି। ତେଣୁ ମା ଯେଉଁ ପ୍ରକାର କାମ କରିବେ, ଯେଉଁ ଜ୍ଞାନକୁ ଆହରଣ କରିବେ, ତାହା ଶିଶୁ ଭିତରେ ପ୍ରତିଭାତ ହେବ ଏବଂ ଶିଶୁ ସେଇ ଜ୍ଞାନକୁ ନେଇ ଉର୍ଦ୍ଧ୍ୱକୁ ଯାଇପାରିବ, ଉର୍ଦ୍ଧ୍ୱଗାମୀ ହୋଇପାରିବ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ସେଥିପାଇଁ ମାତୃଗର୍ଭ ଜ୍ଞାନ ହେଉଛି ଶ୍ରେଷ୍ଠ ଜ୍ଞାନ, ଯାହା ଶିଶୁ ଧରିକିରି ଆସିଥାଏ ତା ପରବର୍ତ୍ତୀ ଅବସ୍ଥାରେ ଗ୍ରହଣ କରେ। ଆଉ ଗୋଟେ ଛୋଟ ଉଦାହରଣ, ଗୋଟିଏ ଶ୍ରେଣୀରେ 100 ପିଲା ବସିଛନ୍ତି, ଗୋଟିଏ ପିଲା ଫାଷ୍ଟ ହେଉଛି, ଆଉ ଗୋଟେ ପିଲା ସେକେଣ୍ଡ ହେଉଛି, କିନ୍ତୁ ସବୁ ପିଲା କାହିଁ ଫାଷ୍ଟ ହେବେନି? ଏକା ମାଷ୍ଟର ପାଠ ପଢ଼େଇଛନ୍ତି, ଏକା ଗୋଟିଏ କ୍ଲାସ୍, ଗୋଟିଏ ପ୍ରକାର ବିଷୟ ଦିଆଗଲା, କାହିଁ ସମସ୍ତେ ଫାଷ୍ଟ ହେଉନାହାନ୍ତି? ତାର କାରଣ ହେଉଛି ନା ପ୍ରାରବ୍ଧ, ଯେଉଁଟା ହେରିଡ଼ିଟି ବୋଲି ଆମେ କହୁଛୁ, ପ୍ରାରବ୍ଧରୁ ଧରି ଆସିଥିବା ଗୁଣ। 2 ନମ୍ବର ହେଲା ତାର ପରିବେଶ, ତୃତୀୟ ହେଲା ମା ବାପା ଯାହା ତାକୁ ଦେଇଛନ୍ତି ଗର୍ଭ ଭିତରେ। 3ଟି କାରଣରୁ ଗୋଟିଏ ଶିଶୁ ମାତୃଗର୍ଭରେ ଥିଲାବେଳେ ସେ ଯେଉଁ ଜ୍ଞାନ ଆହରଣ କରୁଛି, ସେ ଜ୍ଞାନର ପ୍ରଭାବ ପରବର୍ତ୍ତୀ ଅବସ୍ଥାରେ ପଡ଼ୁଛି। କିଏ ବ୍ରେନି ହେଉଛି, କାହାର କମ୍ ବ୍ରେନ୍ ହେଉଛି, କିଏ ଆଧ୍ୟାତ୍ମିକବାଦୀ ହେଉଛି, କିଏ ଶିକ୍ଷକ ହେଉଛି, କିଏ ବ୍ୟବସାୟୀ ହେଉଛି, ଏଗୁଡ଼ିକ ହେଉଛି କାରଣ। ତେଣୁ ଆମେ ଏ ମାତୃ ସମାଜକୁ ମୁଁ ପ୍ରଣାମ କରୁଛି। ସମସ୍ତେ କମ୍ ସେ କମ୍ ଗର୍ଭରେ ସନ୍ତାନ ଥିଲାବେଳେ ସକାଳୁ ଉଠି ସୂର୍ଯ୍ୟଙ୍କୁ ପ୍ରଣାମ କରିବା, କିରଣକୁ ଗ୍ରହଣ କରିବା, ହୋମାଦି କ୍ରିୟା ପାଖରେ ପହଞ୍ଚିବା, ସତ୍ସଙ୍ଗ କରିବା, ଏ କଥା ଉପରେ ଯଦି ଗୁରୁତ୍ୱ ଦେବେ, ନିଶ୍ଚିନ୍ତ ବିଜ୍ଞାନ ବି ପ୍ରମାଣ କରୁଛି ମାତୃଗର୍ଭସ୍ଥ ଶିଶୁ ଏକ ଉଜ୍ଜ୍ୱଳମୟ ଭାବ ନେଇକରି ଅତ୍ୟନ୍ତ ସୁଗୁଣ ସମ୍ପନ୍ନ ହୋଇକରି ଜନ୍ମ ନେବ, ଯେଉଁ ଶିଶୁଟି ପରବର୍ତ୍ତୀ ଭାରତ ବର୍ଷ ପାଇଁ ଧରୋହର ହୋଇପାରିବ। ହରି ଓମ୍। ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଏବଂ ସରଳ ଭାବରେ ବୁଝେଇଦେଲେ ଆମ ଦର୍ଶକକୁ ସ୍ୱାମୀଜୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବୁଝିସାରିଥିବେ ଯେ ମାତୃଗର୍ଭରେ ଯେତେବେଳେ ଶିଶୁଟିର ବିକାଶ ହେଉଛି, ସେତେବେଳେ ମାଆକୁ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର। ଏବଂ ଆଜିର ଏଇ ପ୍ରସଙ୍ଗକୁ ଆମେ ଏଇଠି ସମାପ୍ତ କରିବାକୁ ଯାଉଛୁ, କାହିଁକି ନା ଆମ ପାଖରେ ଆଉ ସମୟ ନାହିଁ। ପୁଣି ଫେରିବୁ ଆଉ ଏକ ନୂଆ ଅଧ୍ୟାୟରେ, ନୂଆ ବିଷୟବସ୍ତୁରେ। ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।